जब है मुझे देखसी हकीकती से तार सेक्सी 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 प्यार ती जब है मुझे देखसी हकीकती के तार सेक्सी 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 सब बेले रे डाउट करसी आए तो पूरा पूरी सनकी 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 राग स्मितार बड़ा सारे विंध्यवासिनी मोबाइल नेकना आसछे आपण मानकर लागि गुटे नुआ ऑफर आउ बजाज फाइनेंस रो सुविधा भी दउछे विंध्यवासिनी मोबाइल जेंति कि आपण माने 0% इंटरेस्ट आउ 0% डाउन पेमेंट रे पाई पारबे सुंदर सुंदर मोबाइल आउ एश्योर्ड गिफ्ट सुनिश्चित उपहार संगे संगे
ମୋବାଇଲ ଏକ୍ସଚେଞ୍ଜର ବି ଅଫର ଦେଉଛି ବିନ୍ଦୁବାସିନୀ ମୋବାଇଲ, ଯେମିତିକି ଆପଣମାନେ ପୁରୁଣା ମୋବାଇଲ ଦେଇକିନା ନ୍ୟୁ ମୋବାଇଲ ବି ନେଇପାରିବେ। ହଁ ଭାଇମାନେ, ଯଦି ଆପଣମାନଙ୍କେ ହୋଲସେଲିଂ ମୋବାଇଲ ଦରକାର ୟା କିଛି ବି ଆକ୍ସେସରିଜ ଦରକାର ମୋବାଇଲ ବାବଦରେ, ଇନୁ ଆପଣ ହୋଲସେଲିଂରେ ବି ନେଇପାରିବେ, ଯେନ୍ଟାକି ଆପଣମାନଙ୍କୁ ବହୁତ ରିଜନେବୁଲ ପ୍ରାଇସ୍ରେ ଆଭେଲେବୁଲ ଆଏ। ଆମର ଦୋକାନର ଆଡ୍ରେସଟା ଲେଖିକିନା ରଖୁନ ଆଜ୍ଞା, ଗେଟ୍ ଇଟକି ରୋଡ୍ ସମ୍ବଲପୁର, ଆଉ ଗୋଟେ ବ୍ରାଞ୍ଚ ହେଲା ଦୁକୁପଡ଼ା ନିୟର ଦୁର୍ଗା ମଣ୍ଡପ ବୁଡ଼ାରଜା ସମ୍ବଲପୁର। ଆମର ମୋବାଇଲ ନମ୍ବରଟା ଆପଣମାନଙ୍କର ସ୍କ୍ରିନ୍ର ତଳେ ଲେଖା ହେଇଛି, ଦେଖି ନିଅନ୍ତୁ ଆଉ ଯୋଗାଯୋଗ କରନ୍ତୁ। ଧନ୍ୟବାଦ। ଦଶମେଶ ଟ୍ରେଡର୍ସ ଆଣ୍ଡ ହୋଲସେଲିଂ, ଯେନୁ ଆପଣମାନେ ପାଇପାରିବେ ଗିଫ୍ଟ, ଟଏଜ୍, ଅର୍ଣ୍ଣାମେଣ୍ଟସ, ଜୁଏଲେରୀ, କସମେଟିକ୍ସ ଆଣ୍ଡ ମୋର, ଯେନ୍ଟାକି ଆପଣମାନେ ବହୁତ ରିଜନେବୁଲ ପ୍ରାଇସ୍ରେ ହୋଲସେଲିଂ ମାର୍କେଟରେ ପାଇପାରିବେ। ଆମର ଆଡ୍ରେସ୍ ହେଲା ଗେଟି ଟକିଜ ରୋଡ୍ ସମ୍ବଲପୁର, ଆଉ ମୋବାଇଲ ନମ୍ବର ହେଲା 9776637709। ଆଉ ଥରେ କହିଦେଉଛୁ 9776637709। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକିନା ଏସବୁ ଆଇଟମ୍କେ ହୋଲସେଲିଂ ରେଟ୍ରେ ରିଜନେବୁଲ ପ୍ରାଇସ୍ରେ ପାଇପାରିବେ। ଧନ୍ୟବାଦ।